ଦେଖିଛନ୍ତି, ସିଏ ବହୁତ ସୁନ୍ଦର ସହଯୋଗ କରୁଛନ୍ତି। ଆମର ଭୁବନେଶ୍ୱର ବ୍ଲକ କବିତା ମ୍ୟାଡ଼ମ ମଧ୍ୟ ବହୁତ ସୁନ୍ଦର ଭାବରେ ଆମ ମାଆ ମାନଙ୍କୁ ବୁଝାଇଛନ୍ତି କେମିତି ମା ମାନେ ଆଗକୁ ଯିବେ, ଏସ୍ଏଚ୍ଜିରେ କେମିତି ଏମ୍ ଏସ୍ ଏମ୍ ପରିଣତ ହେବେ, ଯେଉଁଟାକି ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ମଧ୍ୟ ସ୍ୱପ୍ନ, ଯେଉଁଟା ଆମର ମିଶନ ଶକ୍ତିର ଯିଏ ଅଛନ୍ତି କାର୍ତ୍ତିକେୟନ ମ୍ୟାଡ଼ମ, ସୁଜାତା କାର୍ତ୍ତିକେୟନ ମ୍ୟାଡ଼ମ, ତାଙ୍କର ମଧ୍ୟ ସ୍ୱପ୍ନ କେମିତି ଏସ୍ଏଚ୍ଜି ମା ମାନେ ଘରୁ ବାହାରିକି ବାହାରକୁ ଯାଆନ୍ତୁ, ଆଉ ନିଜ ଗୋଡ଼ ନିଜେ ଛିଡ଼ା ହୁଅନ୍ତୁ, ନିଜ ସ୍ୱାବଲମ୍ବୀ ହୁଅନ୍ତୁ, ନିଜର ଗୋଟେ ପରିଚୟ ସୃଷ୍ଟି କରିବା ସହିତ ନିଜ ପରିବାରର ମଧ୍ୟ ଆର୍ଥିକ ସ୍ତରରେ ସହାୟତା ହୋଇପାରନ୍ତୁ, ନିଜ ପିଲାମାନଙ୍କୁ ଭଲ ଭାବେ ଚଳାଇ ପାରନ୍ତୁ। ଏସବୁ ଯେଉଁ ସ୍ୱପ୍ନ ରହିଛି ରାଜ୍ୟ ସରକାରଙ୍କ, ଏ ସ୍ୱପ୍ନ ରହିଛି ସୁଜାତା ମ୍ୟାଡ଼ମଙ୍କର, ସେ ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ଆଜି ଏହି କାର୍ଯ୍ୟକ୍ରମ। ଆଜି ଆପଣଙ୍କର ପଞ୍ଚାୟତର ଏଇ ଯେଉଁ କାର୍ଯ୍ୟକ୍ରମ ମିଶନ ଶକ୍ତି କାର୍ଯ୍ୟକ୍ରମ ଏମ୍ଏସ୍ଏମ୍ଇ କ'ଣ ତାପରେ କହିବେ? ଯାହା ହେଉ ଆମର ଏ ବିଧାୟକ ସୁଶାନ୍ତଙ୍କ ନେତୃତ୍ୱରେ ଆମ ଗହଣ ରାଜ୍ୟ ପରିଷଦ ଡିଏସ୍ ଡାଇରେକ୍ଟର ମହୋଦୟ ଏବଂ ପରିଷ୍ଠ ସମସ୍ତ କର୍ମକର୍ତ୍ତା ଏବଂ ଆମର ଖ୍ରୀଷ୍ଟ ଗ୍ରାମାଣ, ଯାହା ହେଉ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ମିଶନ ଶକ୍ତି ମହିଳାକୁ କେମିତି ସଚେତକରଣ କରାଯିବ, ତାକୁ ସଚେତନ ପାଇଁ ଆଉ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ଅଫିସର୍ସ ମାନେ ଅଛନ୍ତି ସବୁ ବିଭାଗୀୟ, ଯେକୌଣସି ମହିଳାମାନଙ୍କୁ ଯେଉଁ ଦିଆହେଉଛି ଲୋନ୍ ଉଦ୍ୟୋଗ ପାଇଁ, ତାକୁ ସବୁ ବିସ୍ତାର ରୂପରେ ସେମାନେ ଉପକାର କରୁଛନ୍ତି। ଆଉ ଆମେ ମଧ୍ୟ ସମସ୍ତ ମହିଳା କହୁଛୁ ଆପଣମାନେ ସଚେତକରଣ ହୁଅନ୍ତୁ, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଯେ ମହିଳା ଯେମିତି ନିଜ ଗୋଡ଼ ନିଜେ ଠିଆ ହେଉଛୁ, ତ ରାଜ୍ୟ ସରକାର ପ୍ରୟାସ କେମିତି ଲୋକମାନଙ୍କ ଘରେ ଘରେ ପହଞ୍ଚିବ, ଆଜି ରହୁଛି ମୂଳ ଲକ୍ଷ୍ୟ। ଯେ ପ୍ରକୃତ ଉଦ୍ୟୋଗ ସହିତ ଯେଉଁ ମିଶନ ଶକ୍ତିର ଯେଉଁ ମିଶିକି ଯେଉଁ ଭେଞ୍ଚର ଯେଉଁ ପ୍ରୋଗ୍ରାମଟା ହେଉଛି, ସେଇଟା ଲୋକଙ୍କୁ କେତେ ସହାୟକ ହେଉଛି? ଯେ ବହୁତ ଲୋକଙ୍କୁ ସହାୟକ ହେଉଛି, ଯେ ଯେଉଁ ଘର କୋଣରେ ମହିଳାମାନେ ବାହାରୁନଥିଲେ ଆଜି ସେମାନେ ବି ନିଜେ ଜାଣୁଛନ୍ତି ଯେ ମୋ ପରିବାର କେମିତି ବଞ୍ଚିବ, ମୋ ପରିବାର କେମିତି ଚଳିବ, ନିଜ ଗୋଡ଼ ନିଜେ ଛୁଡ଼େଇ ସରକାରଙ୍କର ପଦକ୍ଷେପକୁ ଯଦି ମାନି ନେଇ ଯେ ନିଜେ ନିଜେ ବି ନିଜ ଗୋଡ଼ରେ ଛିଡ଼ାଉଛନ୍ତି। ମୋର ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଭୁବନେଶ୍ୱର ଗ୍ରାମାଞ୍ଚଳର ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର। ଆଜି ଏଠି ଆମର କଲ୍ୟାଣପୁର ପଞ୍ଚାୟତରେ ଆମର ଏଠି ଅଣୁ କ୍ଷୁଦ୍ର ମଧ୍ୟମ ଶିଳ୍ପ ପ୍ରତିଷ୍ଠାନ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ହେଉଛି। ହାରାହାରି ଆମର ଏଠି ଅଛନ୍ତି ମା ମାନେ, ସବୁ ଏସ୍ଏଚ୍ଜି ମା ମାନେ ଅଛନ୍ତି, ଆମର ଆସିଛନ୍ତି ଆମର ଷ୍ଟେଟ୍ରୁ ଅଫିସର ମାନେ ଆସିଛନ୍ତି, ସରପଞ୍ଚ ମହାଶୟ ଉପସ୍ଥିତ ଅଛନ୍ତି, ଆଉ ଯିଏ ପୁରା ଉଦ୍ୟମୀ ଯାହାର ଏଇ ଅନୁଷ୍ଠାନ, ଯିଏ ସମସ୍ତଙ୍କ ପାଇଁ ସବୁବେଳେ ତା'ର ମନଟା ତା'ର ଉଚ୍ଛନ୍ନ ଯେ ମୁଁ କିଛି କରିବି, ସମସ୍ତଙ୍କ ସେବା କରିବି, ଆମର କୃଷ୍ଣପ୍ରିୟା ମ୍ୟାଡ଼ାମ ସିଏ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଏଇ ଯେଉଁ ଏସ୍ଏଚ୍ଜି ମା'ମାନଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟା କରାଯାଉଛି, ଏଇଟା ପ୍ରଶଂସନୀୟ। ଦେଖନ୍ତୁ ଆପଣମାନଙ୍କ ପାଇଁ ବର୍ତ୍ତମାନ ଯେଉଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଯେଉଁ ସବୁ ସ୍କିମ୍ ଗୁଡ଼ାକ, ଯେଉଁ ଯୋଜନା ଗୁଡ଼ାକ ଏସ୍ଏଚ୍ଜି ମା'ମାନଙ୍କୁ ଦିଆଯାଉଛି, ତା ଅତ୍ୟନ୍ତ ପ୍ରଶଂସନୀୟ। ତେଣୁ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ, କମିଶନର ମ୍ୟାଡ଼ାମ ସମସ୍ତଙ୍କ ପାଇଁ ବର୍ତ୍ତମାନ ଚିନ୍ତିତ, ଅନ୍ତତଃ ଏସ୍ଏଚ୍ଜି ମା'ମାନଙ୍କ ପାଇଁ ବେଶୀ ଚିନ୍ତିତ, ଯେ ମା'ମାନେ ମୋର କେମିତି ଓଡ଼ନା ଟେକିକି ବାହାରକୁ ଆସନ୍ତୁ, ଲକ୍ଷ ଲକ୍ଷ ଆସନ୍ତୁ, ସମସ୍ତେ ମୋ ସାଙ୍ଗେ ହାତ ମିଳାନ୍ତୁ। ଆଉ ଓଡ଼ିଶା ସରକାରଙ୍କର ଯେତିକି ସବୁ ଯୋଜନା ଅଛି ସେଥିରେ ଅନ୍ତର୍ଭୁକ୍ତ।